ସମସ୍ୟା ଭିତରେ ନିଜକୁ ଚାପି ରଖି ଆଦୌ ଅବସାଦଗ୍ରସ୍ତ ହୁଅନ୍ତୁ ନାହିଁ। ବନ୍ଧୁମାନେ, ଥରେ ନିଜକୁ ପ୍ରଶ୍ନ କରନ୍ତୁ ତ, ଆପଣ କ'ଣ ଏକମାତ୍ର ବ୍ୟକ୍ତି ଯିଏକି ଜନ୍ମରୁ ସମସ୍ୟା ନେଇକି ଜନ୍ମ ହେଇଛନ୍ତି, ନା ଆପଣଙ୍କ ଜୀବନରେ ଆସିଥିବା ସମସ୍ତ ସମସ୍ୟା ଆଉ କାହା ଜୀବନରେ ବି ଆସିଛି? ଆଉ ଥରେ ନିଜକୁ ପ୍ରଶ୍ନ କରନ୍ତୁ ତ, ଦୁନିଆର ଯେତେ ସଫଳ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଜୀବନରେ ବି କିଛି ସମସ୍ୟା ଆଉ ଟେନସନ୍ ଆସିଛି। ଆଉ ସେହି ବ୍ୟକ୍ତିମାନେ ସେହି ସମସ୍ୟା ଆଉ ଟେନସନ୍କୁ ଠିକ୍ ଭାବରେ ତୁଲାଇଥିବାରୁ ଆଜି ସେ ସଫଳ ହେଇଛନ୍ତି, ଆଉ ଆମେ ଯେଉଁଠି ଅଛେ ସେଇଠି ରହିଯାଇଛେ। ହଁ ବନ୍ଧୁମାନେ, ନିଜକୁ ସମସ୍ୟାରୁ ହାଲକା କରନ୍ତୁ। ଯେପରି ଘରୁ ଅଳିଆ ଆବର୍ଜନା ଓଳାଇ ଆମେ ଘରକୁ ସଫା କରିଥାଉ, ସେହିପରି ମୁଣ୍ଡରୁ ଯେକୌଣସି ଅବସାଦଗ୍ରସ୍ତ କଥାକୁ ଆପଣ ମୁଣ୍ଡରୁ କାଢ଼ି ଚାପମୁକ୍ତ ହୁଅନ୍ତୁ, ନାହିଁ ତ ଆଦୌ ଆଗକୁ ଯାଇପାରିବେ ନାହିଁ।